ଏକ୍ଜାମ୍ର ରେଜଲ୍ଟ ବାହାରିବା ଆଗରୁ ଯେମିତି ଡର ଲାଗେ ନା, ଠିକ୍ ସେମିତି ଡର ଲାଗୁଛି ଆଜି। ହ୍ୟାଲୋ ସାଙ୍ଗମାନେ, ଏବେ ହେଉଛି ରାତି 8ଟା ଆଉ ମୁଁ ହଡ଼ବଡ଼େଇକି ଜଲ୍ଦି ଜଲ୍ଦି ରୋଷେଇ କରୁଛି। କି ପାଇଁ ନା 8ଟା ବାଜିଗଲାଣି, 8:30ରୁ 9 ଭିତରେ ଝିଅ ଶୋଇଯିବ। ତ ତାର ଶୋଇବା ଆଗରୁ ମୋତେ ରୋଷେଇ ସାରିବାର ଅଛି। ତା ଉପରେ ସେ ତା ପାପା ଫେର୍ ଡ୍ୟୁଟି ଯିବେ, ସେଇଥିପାଇଁ ମୁଁ ହଡ଼ବଡ଼େଇକି ରୋଷେଇ କରୁଛି। ବେଶୀ ଟେନସନ୍ ଏଇଥିପାଇଁ ଲାଗୁଛି ଯେ ଆଣି ଆସିଛନ୍ତି ଚିକେନ୍। ତ ଚିକେନ୍ ବନେଇବା ପାଇଁ ଯାହାହେଲେ ବି ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ, ତ ସେତିକି ଟାଇମ୍ ମୋ ପାଖରେ ନାହିଁ। ମୋତେ ଜଲ୍ଦି ରୋଷେଇ ସାରିବାର ଅଛି, ସେଇଥିପାଇଁ ମୁଁ ମାଛ ପତୁଆ ଭଳିଆ ଚିକେନ୍କୁ ବି ପତୁଆ କରିଦେଉଛି। ସବୁ ମସଲା ଏକା ସହିତ ଦେଇକି କରେଇରେ ବସେଇ ଦେଇଛି। ଏମିତି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ କେବେ କରିନଥିଲି, ସେଇଥିପାଇଁ ବେଶୀ ଡର ଲାଗୁଛି ଯେ ଟେଷ୍ଟ କେମିତି କ'ଣ ହେବ। କ'ଣ ପାଇଁ ନା ବାଇଚାନ୍ସ ଯଦି ତରକାରୀର ଟେଷ୍ଟ ଖରାପ ହେଇଗଲା, ନେକ୍ସଟ ଆଉ ଅପସନ୍ ନାହିଁ ମୋ ପାଖରେ ଯେ ମୁଁ ଆଉ କ'ଣ ବନେଇବି। ଆଉ ଚିକେନ୍ର ଟେଷ୍ଟ ଖରାପ ହେଲା ମାନେ ମୋ ମନ ବହୁତ ଦୁଃଖ। ତ ଭଗବାନଙ୍କ ଦୟାରୁ ଚିକେନ୍ ଟିକେ ଭଲ ଦିଶୁଛି, ନହେଲେ ୟା ଆଗରୁ ଥରେ ଚେକ୍ କରିଥିଲି, ବହୁତ ବେସ୍ୱାଦିଆ ଦିଶୁଥିଲା। କିନ୍ତୁ ଏବେ ଦେଖା ତ ଭଲ ଯାଉଛି, ବାସ୍ ଟେଷ୍ଟ କରିବାର ଅଛି କେମିତି ଲାଗୁଛି କ'ଣ ନାହିଁ। କିଚେନ୍ରେ ରୋଷେଇ ସାରିକି ଆସିଲା ବେଳକୁ ଦେଖୁଛି ଝିଅ ମୋର ଚାରିଆଡ଼େ ବେଡ଼୍ରେ ତଳେ ଚାରିଆଡ଼େ ଖେଳନା ଭିଣି ଦେଇଛି। ଏକରେ ତ ତରକାରୀର ଟେନସନ୍, ଦୁଇରେ ଏଗୁଡ଼ା ସଜେଇବି, ଫେର୍ ତାକୁ ଖୁଏଇବି। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। କ'ଣ ପାଇଁ ନା ମୁଁ ଜଲ୍ଦି ଜଲ୍ଦି କାମ ସାରେ। Bye bye.